ପ୍ରଗତିଶୀଳ ସାହିତ୍ୟ ସମାଜରେ ପରିବର୍ତ୍ତନ ଆଣେ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ସୁରଜମଲ ସାହା ମହାବିଦ୍ୟାଳୟରେ ସୋମବାର ପ୍ରଗତିଶୀଳ ସାହିତ୍ୟ ସମାଜର ଦିଗ୍ଦର୍ଶକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ଦାସ ଅତିଥି ଭାବେ ଯୋଗଦେଇ କହିଲେ, ପ୍ରଗତିଶୀଳ ସାହିତ୍ୟ ସମାଜରେ ଚେତନା ଜାଗରଣ କରିବା ସହ ପରିବର୍ତ୍ତନ ପାଇଁ ବାଟ ଦେଖାଏ। ସାମନ୍ତବାଦୀ ଶୋଷଣ ଏବଂ ରାଜତନ୍ତ୍ର ବିରୋଧରେ ବିପ୍ଳବୀ ସାହିତ୍ୟ ଲୋକଙ୍କୁ ପ୍ରେରଣା ଯୋଗାଏ। ଓଡ଼ିଶାରେ ପ୍ରଗତିଶୀଳ ସାହିତ୍ୟର ଗତି ସମ୍ପର୍କରେ ସେ ଆଲୋକପାତ କରିଥିଲେ। କଲେଜ ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ଜେନା ସେଥିରେ ସଭାପତିତ୍ୱ କରିଥିଲେ। ସେ କହିଲେ, ଜଗତୀକରଣ ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଇଛି। ସାମ୍ରାଜ୍ୟବାଦ ଓ ଉପନିଷଦବାଦ ବିରୋଧୀ ସଂଗ୍ରାମ ପାଇଁ ପ୍ରଗତିଶୀଳ ସାହିତ୍ୟ ସୃଷ୍ଟିର ଆବଶ୍ୟକତା ରହିଛି। ବୌଦ୍ଧିକ ବିକାଶ ସମିତି ମୁଖ୍ୟ ଡକ୍ଟର ପ୍ରତିମା ମହାନ୍ତି, ଡକ୍ଟର ସୁଦର୍ଶନ ମହାନ୍ତି, ଡକ୍ଟର ରବୀନ୍ଦ୍ର କୁମାର ପ୍ରଧାନ, ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ରୁକ୍ମିଣୀ ସାହୁ, ଡକ୍ଟର ଅନ୍ନପୂର୍ଣ୍ଣା ଦାସ, କଲେଜ ପ୍ରଶାସନିକ ଅଧିକାରୀ ବ୍ରହ୍ମାନନ୍ଦ ସାହୁ, ଡକ୍ଟର ଦୀପ୍ତି ପ୍ରସାଦ ମହାନ୍ତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।